ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଅତାବିରାରେ ଆମେ ଗୋଟେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆଜି ପାଳନ କରିଛୁ, ଯେଉଁଥିରେ କି ଆମେ ସବୁ ବର୍ଗର ଲୋକଙ୍କୁ ସବୁ ସଂଗଠନମାନଙ୍କୁ ଏଥିରେ ସାମିଲ କରିଛୁ। ଛାତ୍ରମାନଙ୍କୁ, କଲେଜ ଛାତ୍ରମାନଙ୍କୁ, ସ୍କୁଲ ଛାତ୍ରମାନଙ୍କୁ ଏଥିରେ ସାମିଲ କରାଯାଇଛେ। ଏବଂ ଭାରତର ଯେନ୍ ସ୍ୱର୍ଣ୍ଣିମ ଇତିହାସ ରହିଛେ, ଯେନ୍ ସଂଗ୍ରାମୀମାନେ, ଯେନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନରୁ ଆଜି ଭାରତବର୍ଷ ସ୍ୱାଧୀନତାର ସ୍ୱାଦ ଚାଖୁଛେ, ତାକେ ଆମେ ସେଲିବ୍ରେଟ୍ କରବାର୍ ଲାଗି ଗୋଟେ ଅତାବିରାରେ ସାମୂହିକ ଭାବରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛେ। ସେଥିର୍ଲାଗି ସମସ୍ତଙ୍କୁ ଫେର୍ ଥରେ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ ଆଗାମୀ ଯେନ୍ ଆମେ ଭାରତର ନୂଆ ଭାରତର ସ୍ୱପ୍ନ ଆମେ ଦେଖୁଛୁ, ଯେଉଁଥିରେ କି ସମସ୍ତଙ୍କର ଲାଗି ସମାନତା, ସ୍ୱତନ୍ତ୍ରତା ରହିବା, ଭାଇଚାରା ରହିବା, ସେ ପ୍ରକାରର ଗୋଟେ ଭାରତବର୍ଷର କଳ୍ପନା କରିକିରି ଆମେ ଏଥର ଏ ବର୍ଷ 75 ବର୍ଷ 75ତମ ପାଳନ କରୁଛୁ, ସ୍ୱାଧୀନତା ଦିବସ ପାଳନ କରୁଛୁ। ଫେର୍ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କର ଲାଗି ଆଗାମୀ ଦିନ ସୁଖମୟ ହଉ, ଆଉ ସେଥିର୍ଲାଗି ସମସ୍ତଙ୍କୁ ଜୟ ହିନ୍ଦ୍, ଜୟ ଭାରତ। ଏନ୍ତା ବର୍ଗର ସଠିକ୍ ଖବର ମାନେ ଜାଣିବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆମର୍ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।